ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭେଡ଼ା ରାମକୃଷ୍ଣପୁର ଗାଁର ମା ବୌଳାଇ କ୍ରିକେଟ କ୍ଲବ ତରଫରୁ ଦ୍ୱାଦଶତମ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କ୍ଲବ ତରଫରୁ ଦୀର୍ଘ ତିନି ଦିନ ଧରି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ନାପଟୁଆ ଏବଂ କାନପୁର ଟିମ୍ ଯୋଗ୍ୟ ବିବେଚିତ ହୋଇଥିଲେ। ଆଜି ଫାଇନାଲ ମ୍ୟାଚ୍ରେ ନାପଟୁଆ ଟିମ୍ ପ୍ରଥମେ ବ୍ୟାଟିଂ କରି କାନପୁର ଟିମ୍ ଆଗରେ 84 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, କିନ୍ତୁ ଏହି ବିଜୟ ଲକ୍ଷ୍ୟକୁ କାନପୁର ଟିମ୍ 5 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ହୋଇଥିଲା। ବହୁ ଦର୍ଶକ ଏହି ଖେଳକୁ ଉପଭୋଗ କରିବା ସହ ଛକା ଚୌକାର ବର୍ଷାରେ ଷ୍ଟାଡିୟମ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। ବିଜୟୀ ଟିମ୍ କାନପୁରକୁ ନଗଦ 6,000 ଟଙ୍କା ସହ ଟ୍ରଫି ଏବଂ ପରାଜିତ ଟିମ୍ ନାପଟୁଆ ଟିମ୍କୁ ନଗଦ 4,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାନ୍ ଅଫ୍ ଦି ସିରିଜ ଭାବେ ନାପଟୁଆ ଟିମ୍ର କୁମାର ରଞ୍ଜନଙ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା। ମା ବୌଳାଇ କ୍ଲବ ତରଫରୁ ବହୁ ଶାନ୍ତିପୂର୍ଣ୍ଣ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ରାମକୃଷ୍ଣପୁର ଗ୍ରାମର ସମସ୍ତ ଗ୍ରାମବାସୀ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଯୁବପିଲାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଦେବାଶିଷ ସିଂ, ସମ୍ମାନିତ ଅତିଥି ସୁମନ୍ତ ଶେଖର ସାମଲ, ମୁଖ୍ୟ ପରିଚାଳକ ଅକ୍ଷୟ ଗୋଚ୍ଛାୟତ, ସଲିଲ ରାଉତ, ଅଶ୍ୱିନୀ ସ୍ୱାଇଁ, ଘନଶ୍ୟାମ ଦାସ, ସରୋଜ ଗୋଚ୍ଛାୟତଙ୍କ ସମେତ ଭାଷ୍ୟକାର ସନାତନ ଗୋଚ୍ଛାୟତ, ଅମ୍ପାୟାର ଭାବେ ଭାଗ୍ୟଧର ସ୍ୱାଇଁ ଏବଂ ସୁକାନ୍ତ ସ୍ୱାଇଁ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କ'ଣ କହିବେ ଆଜି ଯେ ଟୁର୍ଣ୍ଣାମେଣ୍ଟ ବିଷୟରେ? ଆଜି ଏହି ଯେଉଁ ଗ୍ରାମାଞ୍ଚଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ମା ବୌଳୀ କ୍ରିକେଟ ଟିମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ। ଦୁଇ ପକ୍ଷ ଖେଳାଳି ବହୁତ ଭଲ ଖେଳିଲେ, ମୁଁ ଏତିକି କାମନା କରୁଛି ସେମାନେ ଯଦି ଏମିତି ଖେଳ ଜାରି ରଖିବେ ଜୀବନରେ ଦିନେ ଉନ୍ନତି କରିବେ। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।